ରଚନା ନିଶା ନୁହେଁ ଜୀବନ। ଉପକ୍ରମ ଜୀବନ ଏକ ଅମୂଲ୍ୟ ଉପହାର, ଯାହାକୁ ସୁନ୍ଦର ଭାବେ ବଞ୍ଚିବା ଏବଂ ତାହାକୁ ଅର୍ଥପୂର୍ଣ୍ଣ କରିବା ଆମ ସମସ୍ତଙ୍କ ଦାୟିତ୍ୱ। ତଥାପି ବର୍ତ୍ତମାନ ସମୟରେ ଅନେକ ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ବ୍ୟକ୍ତି ଯାଏ ନିଜ ଜୀବନର ମୂଲ୍ୟକୁ ବୁଝିପାରୁନାହାନ୍ତି ଓ ନିଶାଦ୍ରବ୍ୟ ବ୍ୟବହାରରେ ମଜି ଯାଉଛନ୍ତି। ଏହି ଅଭ୍ୟାସ କେବଳ ନିଜ ଜୀବନକୁ ନଷ୍ଟ କରୁନାହିଁ, ବରଂ ପରିବାର, ସମାଜ ଏବଂ ରାଷ୍ଟ୍ର ଉପରେ ମଧ୍ୟ ଗମ୍ଭୀର ପ୍ରଭାବ ପକାଇଥାଏ। ନିଶା କ'ଣ ଅଟେ? ନିଶା ବୋଲି କୁହାଯାଉଥିବା ଶବ୍ଦଟି କେବଳ ମଦ ନୁହେଁ, ତମାଖୁ, ଗୁଟଖା, ଜୁଆ, ଡ୍ରଗ୍ସ, ସ୍ମାର୍ଟଫୋନ୍ ଆସକ୍ତି ଓ ଅନ୍ୟାନ୍ୟ ଅନାବଶ୍ୟକ ଆଦତକୁ ମଧ୍ୟ ସାଙ୍ଗରେ ନେଇଥାଏ। ଏହି ଆଦତ ବଳରେ ଜଣେ ବ୍ୟକ୍ତିଙ୍କୁ ନିଜ ଜୀବନର ଲକ୍ଷ୍ୟରୁ ଦୂର କରି ନେଇଯାଏ ଓ ତାଙ୍କୁ ଦୈହିକ ଓ ମାନସିକ ଭାବେ ଅସୁସ୍ଥ କରି ପକାଏ। ଯେତେବେଳେ ଜଣେ ଯୁବକ ଅବସାଦରେ ଥାଏ କିମ୍ବା ସାମାଜିକ ଚାପରେ ଥାଏ, ତେବେ ସେ ସାନ୍ତ୍ୱନା ପାଇଁ ନିଶାଦ୍ରବ୍ୟର ସାହାରା ନେବାକୁ ଚାଲେ। ଆରମ୍ଭରେ ଏହା ଏକ ରୁଚି ଭାବେ ହୁଏ, କିନ୍ତୁ ଏହି ଆଦତ ପରେ ଆସକ୍ତିରେ ପରିଣତ ହୁଏ। ଯେତେବେଳେ ଏହି ଆସକ୍ତି ବଢ଼ିଯାଏ, ସେତେବେଳେ ବ୍ୟକ୍ତି ନିଜର ଶାରୀରିକ ସ୍ୱାସ୍ଥ୍ୟ ହରାଇଥାଏ, ମାନସିକ ଅସ୍ଥିରତା ଭୋଗିଥାଏ ଏବଂ ଅନେକ ସମୟ ଅପରାଧିକ କାର୍ଯ୍ୟରେ ମଧ୍ୟ ଜଡ଼ିତ ହୋଇଥାଏ। ସମସ୍ୟାର ଗନ୍ତାଘର ନିଶା। ନିଶା କେବଳ ଜଣେ ବ୍ୟକ୍ତିଙ୍କ ଜୀବନ ଧ୍ୱଂସ କରେ ନାହିଁ, ବରଂ ସେ ଯେଉଁ ପରିବାରରେ ରହେ, ସେହି ପରିବାରରେ ଦୁଃଖ, ଆର୍ଥିକ ସମସ୍ୟା, ଅଶାନ୍ତି ଓ ଅସୁସ୍ଥତା ବଢ଼ାଇଥାଏ। ଅନେକ ଘର ଭାଙ୍ଗିଯାଏ, ବନ୍ଧୁତ୍ୱ ବି ନଷ୍ଟ ହୁଏ ଏବଂ ଅନେକ ଦୁଃଖଦ ଘଟଣା ଘଟେ କେବଳ ଏହି ଆଦତ ପାଇଁ। କବିଙ୍କ ଭାଷାରେ ନିଶା। ନିଶା ନୁହେଁ ଆମ ଜୀବନ ଗାଥା, ନିଶା ନେଇ ଆଜି ଜୀବନ ବୃଥା। ନୁହେଁ ମଦ ନୁହେଁ ତମାଖୁ ସାଥୀ, ଆଜି ସଂକଳ୍ପରୁ କରିଦିଅ ଇତି। ତମ ଉନ୍ନାସ କରୁ ଶିକ୍ଷା ସଚେତନ, ସଂକଳ୍ପ ଗଢ଼ିବ ସୁନ୍ଦର ଜୀବନ। ତେବେ ଏପରି ଅବସ୍ଥାରୁ ଆମେ କିପରି ବାହାରି ପାରିବା? ପ୍ରଥମ ଓ ସବୁଠାରୁ ମୁଖ୍ୟ ଉପାୟ ହେଉଛି ସଂକଳ୍ପ। ଯେତେବେଳେ ଜଣେ ଲୋକ ଏହି ଆଦତକୁ ତ୍ୟାଗ କରିବା ପାଇଁ ମନ ଧରେ, ତେବେ ସେ ନିଶ୍ଚିତ ଭାବରେ ଏଥିରୁ ବାହାରି ପାରିବ। ଏହି ସଂକଳ୍ପକୁ ଶକ୍ତି ଦେବା ପାଇଁ ପରିବାର, ବନ୍ଧୁବାନ୍ଧବ ଓ ସମାଜର ସାଥୀ ଅନିବାର୍ଯ୍ୟ। ଆମ ସରକାର ଏବଂ ବିଭିନ୍ନ ସଂସ୍ଥା ମଧ୍ୟ ଏହି ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି। ଓଡ଼ିଶା ସରକାର ଆରମ୍ଭ କରିଥିବା ଆମ ସଂକଳ୍ପ ପରି ଅଭିଯାନ ଯୁବପିଢ଼ିଙ୍କ ମଧ୍ୟରେ ନିଶା ବିରୋଧୀ ମନୋଭାବ ଗଢ଼ିବାରେ ସୁଯୋଗ ସୃଷ୍ଟି କରୁଛି। ଏକ ନୂଆ ଓଡ଼ିଶା ପାଇଁ ଆମ ସଂକଳ୍ପ ହେଉଛି ଏକ ଦୃଢ଼ ନିଶ୍ଚୟ, ଏକ ନୂଆ ଶକ୍ତି, ଏକ ନୂଆ ଦିଗ ଏବଂ ଏକ ନୂଆ ସ୍ୱପ୍ନ, ଯେଉଁଠାରେ ଆମେ ସମସ୍ତେ ଏକା ସାଥିରେ ଚାଲିବା, ବିକାଶ ଓ ଅଗ୍ରଗତିରେ ଓଡ଼ିଶାକୁ ନେଇଯିବା। ସ୍ୱାସ୍ଥ୍ୟ, ଶିକ୍ଷା ଓ ନୀତିରେ ନୂଆ ପରିବର୍ତ୍ତନ, ନୂଆ ଉଦ୍ୟମ, କୃଷି ଓ ଚାଷୀଙ୍କ ସମ୍ମାନ, ଏସବୁଥିରେ ପ୍ରତିବନ୍ଧକ ସାଜୁଥିବା ନିଶାକୁ ଆଗ ହଟାଇବା। ଏପରି କାର୍ଯ୍ୟକ୍ରମ ଅନ୍ତର୍ଗତ ସ୍କୁଲ ଓ କଲେଜରେ ବିତର୍କ, ଭାଷଣ, ଭିଡ଼ିଓ କ୍ଲିପ୍, ରଙ୍ଗମଞ୍ଚ ଓ ଅଭିନୟ ମାଧ୍ୟମରେ ସନ୍ଦେଶ ପହଞ୍ଚାଯାଉଛି। ଏସବୁଥିର ମୂଳ ଲକ୍ଷ୍ୟ ନିଶା ହଟାଇବା। ଉପସଂହାର। ନିଶା ନୁହେଁ ଜୀବନ କେବଳ ଏକ ନାରା ନୁହେଁ, ଏହା ଏକ ଜୀବନ ଦୃଷ୍ଟିକୋଣ, ଯାହା ଜଣେ ବ୍ୟକ୍ତିଙ୍କୁ ଆତ୍ମବିଶ୍ୱାସ, ସ୍ୱାସ୍ଥ୍ୟ, ସମ୍ମାନ ଏବଂ ସଫଳତା ଦେଇପାରେ। ଏହି ସନ୍ଦେଶ ଆମେ ହଜାର ହଜାର ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ଦାୟିତ୍ୱ ନେବା। ଯାହା ପାଇଁ ଆମେ ନିଶା ନେଇ ଆଜି ମାଛି, ତାଙ୍କ ସମ୍ମୁଖରେ ମହୁ ହୋଇ ଉଡ଼ି ବୁଲିବା। ଆସ ଆମେ ସଂକଳ୍ପ ନେବା, ନିଶା ନ ନେଇ ଏକ ସୁସ୍ଥ ଜୀବନ ଗଢ଼ିବା, ଯାହାଦ୍ୱାରା ଏକ ନିଶାମୁକ୍ତ ଓ ସୁସ୍ଥ ଓଡ଼ିଶା ଗଢ଼ିପାରିବା। ଧନ୍ୟବାଦ।